ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବୁଧବାର ଥିବାରୁ ସାର୍ କହିଲେ ଆଜି ରୁଟି ବନାଅନି, ଆଜି ସକାଳୁ ପଖାଳ ଖାଇବା। ତ ମୁଁ ଫାଷ୍ଟ ଲାଗି ପଡ଼ିଲି ପଖାଳ ପ୍ରିପାରେସନ୍ରେ। ପଖାଳ ତ ଖାଇବାର ନଥିଲା, ତେଣୁକରି ଘରେ କିଛି ବି ବନେଇବାର ନଥିଲା। ତ ଫାଷ୍ଟ ମୁଁ ବାଇଗଣ, ଆଳୁ, ଟମାଟୋକୁ ପୋଡ଼ାପୋଡ଼ି କରିଦେଲି, ଶୁଖୁଆ ପକା ମଧ୍ୟ। ଫାଷ୍ଟ ଆମେ ଜବରଦସ୍ତ ପଖାଳଟେ ବାଡ଼ି ଦେଇଥିଲୁ। ତାପରେ ମନରେ ଆସିଲା ଯେ ଆମେ ଟିକେ ବିରିୟାନୀ ବନେଇବା ବୋଲି। ତ ଦେଖିପାରୁଥିବେ, ମୁଁ ଫାଷ୍ଟ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି, ଚାଉଳ, ବିରିୟାନୀ ଚାଉଳକୁ ଭିଜେଇ ଦେଇଛି ଆଉ ଚାଉଳକୁ ଫୁଟେଇ ଛାଣିବା ପାଇଁ ପାଣି ମୁଁ ବସେଇ ଦେଇଛି। ସାର୍ ଗୋଟେ ପିଆଜ କାଟି ରେଡ଼ି ଆଉ କଣ କରିବି କରିଥିଲେ। କୁହ? ତା ଭିତରେ ମୁଁ ଗୋଟା ମସଲା କିଛି ସବୁ ବାହାର କରିକି ରଖିଦେଇଛି। ତେଲ ଟିକେ ପକା। ପାଣି ତାତିଲା ପରେ ସେଥିରେ ମୁଁ ଗୋଟା ମସଲାକୁ ଆଡ଼୍ କରିଦେଲି। ତାପରେ ପାଣି ଟିକେ ଫୁଟିଲା ପରେ ସେଥିରେ ମୁଁ ଗୋଟେ ଚାମଚ ତେଲ, ରିଫାଇନ୍ ତେଲ ଆଡ଼୍ କରିଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିଦେଲି। ତାପରେ ସେଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର ମୁଁ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବେ ଫୁଟିବା ପାଇଁ ଘୋଡ଼େଇ ଦେଲି। ଆଉ ହଁ, ମୁଁ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ସେଥିରେ ତା ରସ ଦେଇ ଦେଇଥିଲି। ତାପରେ ତାକୁ ଫୁଟିବା ପାଇଁ ମୁଁ କଭର୍ କରିଦେଇଥିଲି। କଭର୍ କରିସାରିଲା ପରେ ମୋର ମନେ ପଡ଼ିଲା ମୁଁ କଞ୍ଚା ଲଙ୍କା ଆଡ଼୍ କରିନି ବୋଲି। ଫାଷ୍ଟ ଦୁଇଟା କଞ୍ଚା ଲଙ୍କାକୁ କାଟି ମୁଁ ଚାଉଳରେ ଦେଇଥିଲି ଆଉ ଦୁଇଟା କଞ୍ଚା ଲଙ୍କାକୁ ଚିକେନରେ ଦେଇଥିଲି। ଫାଷ୍ଟ ଦେଖିଲି ପାଣି ଭଲସେ ଫୁଟି ଆସିଲା ପରେ ସେଥିରେ ମୁଁ ବିରିୟାନୀ ଚାଉଳ, ଯାହାକୁ ମୁଁ ଧୋଇକି ରଖିଥିଲି, ତାକୁ ସେ ପାଣିରେ ଆଡ଼୍ କରିଦେଲି। ତାପରେ 5ରୁ 10 ମିନିଟ୍ ଚାଉଳ ଏମିତି ଫୁଟିଲା ପରେ ଦେଖିବା ଚାଉଳଟା ଭଲ ଭାବେ ହେଇଯାଇଛି, ଯେଉଁଟାକି ଚାଉଳକୁ ଆମକୁ 40% ମାତ୍ର ସିଝେଇବାର ଅଛି, ଯେଉଁଟାକି ସିଝିଥିବ କିନ୍ତୁ ସେ ପୁରା ନରମ ହେଇନଥିବ, ବାସ୍ ଭାଙ୍ଗୁଥିବ କିନ୍ତୁ କୁଚକୁଚା ହେଉନଥିବ। ଦେଖିପାରୁଥିବେ, ଯେମିତିକି ମୁଁ ଦେଖାଉଛି, ଏମିତି ହିଁ ହେବା ଦରକାର। ତାପରେ ଚାଉଳକୁ ମୁଁ ଛାଣିକି ରଖିଦେଇଥିଲି। ତାପରେ ଯେହେତୁ ମୋତେ ବାସନ ମାଜିବାକୁ ଭଲ ଲାଗେନି, ମୁଁ ସେଇ ବାସନକୁ ପୁଣି ଥରେ ୟୁଜ୍ କରିବା ପାଇଁ ଧୋଇ ଧାଇକି ଗ୍ୟାସ୍ରେ ଆଡ଼୍ କରିଦେଇଥିଲି। ଆଉ ଚାଉଳ ଧୁଆ ପାଣିରୁ କିଛି ମୁଁ ରଖିଥିଲି ଚିକେନରେ ଆଡ଼୍ କରିବା ପାଇଁ। ତାପରେ ମୁଁ ସେ ଜାଗାଟା ତାତିଲା ପରେ ସେଥିରେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଥିଲି। ଟିକେ ଆମକୁ ଅଧିକା ତେଲ ଦେବାକୁ ପଡ଼ିବ, କାହିଁକି ନା ପିଆଜକୁ ଆମକୁ ଛାଣିକି ରଖିବାର ଅଛି। ଦେଖିପାରୁଥିବେ, ମୋର ଶତ୍ରୁ ମାନେ ଆପଣମାନଙ୍କର ପ୍ରିୟ ପିଆଜକୁ ମୋ ସ୍ୱାମୀ କେତେ ଭଲ ଭାବରେ ବାରିକ ବାରିକ କାଟି ରଖିଦେଇଛନ୍ତି। ତେଲ ତାତିଲା ପରେ ମୁଁ ସେ ପିଆଜକୁ ଅଧାରୁ ଅଧିକ ସେଥିରେ ତେଲରେ ଆଡ଼୍ କରିନେଇଛି। ତାପରେ ଏପଟ ସେପଟ ତାକୁ ଭାଜିଲା ପରେ ଯେତେବେଳେ ପିଆଜ ରେଡ଼୍ ବ୍ରାଉନ୍ କଲର୍କୁ ଆସିଯିବ, ମାନେ କ୍ରିସ୍ପି ଟାଇପ୍ର ହେଇଯିବ, ତାକୁ ପିଆଜକୁ ଆମେ ଛାଣିକି ମୁଁ ଗୋଟେ ପେପର୍ ଉପରେ ନେଇ, ହ୍ୱାଇଟ୍ ପେପର୍ ଉପରେ ନେଇଯାଇଛି, ଯେଉଁଟାକି ସେଥିରୁ ତେଲ ଛାଡ଼ି ସେ କ୍ରିସ୍ପି କ୍ରିସ୍ପି ହେଇଯିବ, ଯେଉଁଟାକୁ ଆମେ ମ୍ୟାରିନେଟ୍ ବେଳେ, ଦମ୍ ଦେବା ବେଳେ, ମ୍ୟାରିନେଟ୍ ବେଳେ କାମରେ ଆସିବ। ଦେଖନ୍ତୁ, ଏଇଭଳି ବ୍ରାଉନ୍ କଲର୍ ହେଲା ପରେ ପିଆଜକୁ ଆମେ କାଢ଼ି ନେବା। ତାପରେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ସେମ୍ ତେଲରେ ପୁଣି ଆମେ ୟୁଜ୍ କରିବା ସେଇ ସେମ୍ ଗୋଟା ମସଲା, ବାସ୍ ଏକ୍ସଟ୍ରା ଆମର ଆଡ଼୍ ହେବ କେବଳ ଡାଲଚିନି, ଯେଉଁଟାକି ଆମର ଚାଉଳରେ ଆଡ଼୍ ହେଇନଥିଲା, ଯେଉଁ ସେଇଟା ଚିକେନରେ ହିଁ ଆଡ଼୍ ହେବ। ତେଲ ତାତିଲା ପରେ ଆମେ ସେଇ ଗୋଟା ମସଲାକୁ ଚିକେନରେ ଆଡ଼୍ କରିଦେବା। ତାପରେ ସେ ଟିକେ ଭାଜି ହେଲା ପରେ ଆମେ ସେଥିରେ ଯେଉଁ ବଳି ଯାଇଥିବା ମୋର ଶତ୍ରୁକୁ ସେଥିରେ ଆଡ଼୍ କରିଦେବା, ମାନେ ପିଆଜକୁ। ତାପରେ ପିଆଜକୁ ଟିକେ ଏପଟ ସେପଟ ଭାଜିଦେବା। ତାପରେ ଆମେ ଯିବା ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଉପରେ। ମୁଁ ତ ଭୁଲି ଯାଇଛି ଏଥିରେ ମୁଁ କ'ଣ କ'ଣ ପକାଇଛି। ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ବିରିୟାନୀ ମସଲା, ଦହି ଆଉ ଲଙ୍କା, ହଳଦୀ ଗୁଣ୍ଡ, ଏମିତି ସବୁ ସବୁ ପ୍ରକାର ମସଲା ସେଥିରେ ଆଡ଼୍ କରିକି ମୁଁ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ହଁ, ଗୋଟେ ଚାମଚ ଲେମ୍ବୁ ରସ ଆଉ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଥିଲା ଆଉ ଅଦା ରସୁଣ ପେଷ୍ଟ ବି ମଧ୍ୟ ଥିଲା। ମୁଁ ଗୋଟେ ଘଣ୍ଟା ପୂର୍ବରୁ ତାକୁ ମ୍ୟାରିନେଟ୍ କରି ରଖିଥିଲି। ଦେଖନ୍ତୁ, ତା ଭିତରେ ପିଆଜ ରେଡ଼ି ହେଇଯାଇଥିଲା। ତାପରେ ମୁଁ ସେଥିରେ ଚିକେନକୁ ଆଡ଼୍ କରିଦେଇଥିଲି। ଚିକେନକୁ ଆଡ଼୍ କରିବା ପରେ ଆମକୁ ଫ୍ଲେମ୍କୁ କରିବାର ଅଛି, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବାର ଅଛି, ଯାହାଦ୍ୱାରା କି ଦହିର ସେ ଯେଉଁ ପାଣିଟା ବହୁତ ଭଲ ଭାବରେ ବାହାରକୁ ଆସିବାର ଅଛି। ନାଇଁ ତ କମ୍ ଫ୍ଲେମ୍ରେ ହେଲେ ଚିକେନଟା ସିଝିକି ଫିଟିଯିବ। ତ ଆମକୁ ତ ପୁଣି ଆଉ ଥରେ ଦମ୍ ଦେବାର ଅଛି ନା। ତ ଏଥିରେ ଆମକୁ ଚିକେନକୁ ବାସ୍ 70% ପର୍ଯ୍ୟନ୍ତ ଆମକୁ ସିଝେଇବାର ଅଛି। ଦେଖନ୍ତୁ, ଏବେ ବହୁତ ଭଲ ଭାବରେ ଚିକେନ୍ ହେଇଯାଇଛି। ମୁଁ ସେଥିରୁ ଜୁସ୍ ବି କାଢ଼ି ନେଇଛି। ମୁଁ ବାସ୍ ହାଇ ଫ୍ଲେମ୍ରେ କଷିଲା ପରେ ସେ ଯେଉଁ ରଖିଥିଲି ଚାଉଳ ଧୁଆ, ଚାଉଳରୁ ବାହାର କରିଥିବା ପାଣି, ତାକୁ ଜଷ୍ଟ ଅଳ୍ପ ଆଡ଼୍ କରିକି ଜୁସ୍ ବନେଇ ଦେଇଥିଲି। ତାପରେ ସେ ଜୁସ୍କୁ କାଢ଼ି ନେଇଥିଲି ଆଉ ଅଳ୍ପ କିଛି ଚିକେନ୍ ତଳେ ରହିଯାଇଥିଲା। ତାହା ତାପରେ ଆମର ମ୍ୟାରିନେଟ୍ ଷ୍ଟାର୍ଟ କରିବା। ତାପରେ ମୁଁ ଚାଉଳକୁ ତା ଉପରେ ଆଡ଼୍ କରିଥିଲି, ମାନେ ଆମେ ଭାତ ଯେଉଁଟା ସିଝେଇ ରଖିଥିଲେ ଆମେ 40% ସିଝି ଯାଇ, 40ରୁ 50% ସିଝିଥିବା ସେ ଭାତଟାକୁ ଆଡ଼୍ କରିଲି। ଗୋଟେ ଲେୟାର୍ ଦେଲା ପରେ ସେଥିରେ ଆମର ଯାହା ବି ସବୁ ମ୍ୟାରିନେଟ୍ ଜିନିଷ, ଯେମିତିକି ଭଜା ପିଆଜ, ତାପରେ ଗୋଟେ ଚାମଚ ଘିଅ, ତାପରେ ବିରିୟାନୀ ମସଲା ଆଉ ବିରିୟାନୀ ଏସେନ୍ସ ଆଉ ଧନିଆ ପତ୍ର, ପୁଦିନା ପତ୍ର, ଆଉ ବାସ୍ ହାଲକା ଟିକେ ଜଷ୍ଟ କଲର୍ ଆସିବା ପାଇଁ ମୁଁ ୟେଲୋ କଲର୍ ୟୁଜ୍ କରିଥିଲି। ଏ କଲର୍ଟା ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ କଲର୍ ଯେହେତୁ ଦେହ ପାଇଁ ବହୁତ ଖରାପ, ଆମକୁ ବହୁତ ସାରା ୟୁଜ୍ କରିବାର ନାହିଁ, ବଟ୍ ହାଲକା ଟିକେ ମୁଁ କଲର୍ ୟୁଜ୍ କରିଥିଲି। ତାପରେ ଆମେ ସେଥିରେ ଆଡ଼୍ କରିବା ଆଉ ରଖିଥିବା ଚିକେନ୍କୁ। ମୁଁ ଯେଉଁ ଅଲଗା ରଖିଦେଇଥିଲି, ଯେଉଁ ସେପାରେଟ୍ କରି ଯେଉଁ ଚିକେନ୍, ତାହା ସେ ଲେୟାରିଂ ଉପରେ ମୁଁ ଆଉ ଥରେ ତାକୁ ଚିକେନ୍କୁ ଆଡ଼୍ କରିଲି। ତାପରେ ସେ ଚିକେନ୍ ଆଡ଼୍ କରିବା ପରେ ପୁଣି ତା ଉପରେ ମୁଁ ଯେଉଁ ଜୁସ୍ ବାହାର କରିକି ରଖିଥିଲି ନା, ସେ ଜୁସ୍ରୁ ମୁଁ ଅଳ୍ପ ଟିକେ ଦେଲି। ଆଉ ହଁ, ବିରିୟାନୀ ଏସେନ୍ସ ଏମିତି ଗୋଟେ ଜିନିଷ, ଗୋଟେ ଠୋପା ପକାଇଲେ ବି ସେଥିରୁ ବହୁତ ସ୍ମେଲ୍ ବାହାରେ। ତେଣୁ ଆପଣମାନେ ଦେଖିକି ଦେବେ, ଯେତିକି ସ୍ୱାଦ ଆପଣଙ୍କୁ ଦରକାର ବେଶୀ ବିରିୟାନୀ ଏସେନ୍ସର, ସେତିକି ଆପଣ ୟୁଜ୍ କରିବେ। ତାପରେ ମୁଁ ତା ଉପରେ ଆଉ ଥରେ ଚିକେନ୍ର ଆଉ ଗୋଟେ ଲେୟାର୍ ଦେଲା ପରେ ତାପରେ ପୁଣି ଥରେ ସେଇ ସେମ୍ ପ୍ରୋସେସ୍ରେ ମୋର ବିରିୟାନୀର ଯେଉଁ ସେମ୍ ପ୍ରୋସେସ୍ରେ ସେଇ ପୁଣି ଥରେ ଲେୟାରିଂ ଆପଣ ଆରମ୍ଭ କରିଦେବେ। ସେଇ ସେମ୍ ପିଆଜର ଭଜା ଆଉ ଘିଅ ଗୋଟେ ଚାମଚ ଆଉ ସ୍ୱାଦ ବିରିୟାନୀ ମସଲା, ଗୋଟେ ଚାମଚ ଘିଅ ଆଉ ଏମିତି ସବୁ କିଛି, ପୁଣି ବିରିୟାନୀ ଏସେନ୍ସ ଆଉ ଅଳ୍ପ ଟିକେ କଲର୍ ପୁଣି ଆପଣ ସେଇ ସେମ୍ରେ ଆଡ଼୍ କରି ଚାଲିବେ। ଦେଖନ୍ତୁ, ମୁଁ ଏଇଟା ଗୋଟେ ଭଲ ବଡ଼ ଜାଗାଟେ ନେଇଛି, କିନ୍ତୁ ଭିଡ଼ିଓରେ ସେଇଟା ବହୁତ ଛୋଟ ଦେଖାଯାଉଛି। ଏମିତିରେ କି ମୁଁ 600ରୁ 700 ଗ୍ରାମର ଚାଉଳ ୟୁଜ୍ କରିଛି, ଯେଉଁଟାକି ଜଣାପଡ଼ୁନି। ମୁଁ 600ରୁ 700 ଗ୍ରାମର ଚାଉଳରେ 1 କେଜି ଚିକେନ୍ ଆଡ଼୍ କରିଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ ଆପଣମାନଙ୍କର ଘରର ସଦସ୍ୟ ଅନୁସାରେ। ତାପରେ ଏମିତି ପୁଣି ଥରେ ଆମେ ଲେୟାରିଂ କଲା ପରେ ରାତିରେ ବଞ୍ଚି ଯାଇଥିବା ମୋର କିଛିଟା ଅଟା ଚକଟା ଗୁଳା ରହିଯାଇଥିଲା, ତାକୁ ମୁଁ ଫ୍ରିଜ୍ରୁ ବାହାର କରିକି ଆଣିଥିଲି ଦମ୍ ଦେବା ପାଇଁ ୟୁଜ୍ କରିବାରେ। କାରଣ ଆମେ ତ ଏମିତି ଗୋଟେ ସମ୍ପୂର୍ଣ୍ଣ ସେଟ୍ ଦେବାର ଅଛି, ଯେଉଁଥିରେ କି ତା'ର ଷ୍ଟିମ୍ଟା ବାହାରକୁ ନ ଆସିବ। ସେଥିପାଇଁ ମୁଁ ଗୋଟେ ଥାଳି ତା ଉପରେ କଭର୍ କରିଦେଇଥିଲି, ତାକୁ ଷ୍ଟିମ୍ ବାହାରକୁ ନ ଆସିବା ପାଇଁ। ଫାଷ୍ଟ ମୁଁ ଚାରିପଟରେ ଅଟା ଲଗେଇ ଦେଇଥିଲି, ସେଇ ଯେଉଁ ରାତିରେ ବଞ୍ଚି ଯାଇଥିବା ସେ ଅଟାକୁ ଲଗେଇ ଦେଇଥିଲି ଆଉ ତା ଉପରେ ମୁଁ କଭର୍ କରିଦେଇଥିଲି ବହୁତ ଟାଇଟ୍ କରି ମୋ ଗୋଟେ ଥାଳି। ଆଉ ହଁ, ସେଥିରେ ମୁଁ ସିଝା ଅଣ୍ଡା ବି ଦେଇଥିଲି ମୋ ପୁଅ ଖାଇବା ପାଇଁ। ଆଉ ସିଝା ଅଣ୍ଡାରେ ବି ସେ ଯେଉଁ ସ୍ମେଲ୍ଟା, ବିରିୟାନୀ ସହିତ ସେ ସ୍ମେଲ୍ଟା ଆସେ ନା, ବହୁତ ଭଲ ଟେଷ୍ଟ ବି ଲାଗେ। ଆଉ ତାପରେ ଅଟା ଲଗେଇକି ମୁଁ ଥାଳିକୁ ଟାଇଟ୍ କରିକି ସେଟ୍ ଦେଇ ଦେଇଥିଲି ଆଉ ଉପରକୁ ଯେମିତି ଷ୍ଟିମ୍ ବାହାରକୁ ନ ଆସେ, ତା ଉପରେ ଗୋଟେ ମୁଁ ଓଜନର ଗୋଟେ ହେମଦସ୍ତାଟିକୁ ରଖିଦେଇଥିଲି। ଆପଣମାନେ ଚାହିଁଲେ ତା ଉପରେ କିଛି ଓଜନିଆ ଜିନିଷ ଗୋଟେ ବି ରଖିପାରିବେ। ବାସ୍, ଏଇ ଏମିତି କିଛି ସମୟ ଆମେ ତାକୁ ଦମ୍ ଦେବା ପାଇଁ। ଆମେ କେବଳ ଯଦି ଆମେ ଖାଲି ଗ୍ୟାସ୍ରେ ତାକୁ ବସେଇବା ଡିସ୍କୁ, ସେ ତଳୁ ଲାଗିଯିବ। ତେଣୁକରି ଦେଖିପାରୁଥିବେ, ମୁଁ ସେଇଟା ଦେଖେଇବାକୁ ଭୁଲି ଯାଇଛି, ତଳେ ମୁଁ ଗୋଟେ ତାୱା ନେଇଥିଲି। ଗ୍ୟାସ୍ ଉପରେ ଫାଷ୍ଟ ଗୋଟେ ତାୱା ରଖିବା, ସେ ତାୱା ଗରମ ହେଲା ପରେ ପୁରା କମ୍ ଆଞ୍ଚରେ ଆମେ ତା ଉପରେ ଡିସ୍କୁ ଦେବା ଆଉ ଏମିତି କଭର୍ କରି ଦମ୍ ଦେବା ପାଇଁ ଛାଡ଼ିଦେବା। ତାପରେ ଆମେ କଚୁମ୍ବର ତିଆରିରେ ଲାଗି ପଡ଼ିଲୁ। ତାପରେ କାକୁଡ଼ି, ପିଆଜକୁ ଆଉ ଧନିଆ ପତ୍ର, ପୁଦିନା ପତ୍ରକୁ ବହୁତ ଭଲ ଭାବେ ଚପର୍ କରିସାରିଲା ପରେ ସେଥିରେ ଦହି, ଚାଟ୍ ମସଲା ଆଉ ଜଲଜିରା, ବ୍ଲାକ୍ ସଲ୍ଟ ଏମିତି ସବୁ କିଛି ପକାଇକି ଆମେ କଚୁମ୍ବର ତିଆରି କରିନେଇଥିଲୁ। ତା 10 ମିନିଟ୍ସ, 10ରୁ 50 ମିନିଟ୍ସ, ଆମେ 15 ମିନିଟ୍ସ ଦମ୍ ଦେବା ପରେ ଦେଖିପାରିବେ ବିରିୟାନୀ କେତେ ସୁନ୍ଦର ଭାବେ ଷ୍ଟିମ୍ ହେଇଯାଇଛି, ମାନେ ଦମ୍ ହେଇଯାଇଛି। ପୁଅ ଖାଇବାର ଟାଇମ୍ ହେଇଯାଇଥିଲା, ସେଥିପାଇଁ ଅଣ୍ଡା ତା ତ ମଝିରେ ମୁଁ ଗୋଟା ଗୋଟେ ଅଛି ଅଣ୍ଡା ବଟ୍ ବାହାର କରିଦେଇଥିଲି। ସେ ଯେହେତୁ ଭାତ ଖାଇବ, ବିରିୟାନୀ ଖାଇବନି। ଆପଣମାନେ ଦେଖିପାରୁଥିବେ ବିରିୟାନୀ କଣ କେତେ କରିବି? ସୁନ୍ଦର ହେଇଛି। ହୁଁ। ବହୁତ ଭଲ ହେଇଛି, ଆମେ ପୁରା ସିଝି ଯାଇଛି ପରଫେକ୍ଟ ଆଜି ହିଁ ଚାଉଳ। ହେଇଛି। ଭାତଟା ଆପଣମାନେ ଅଧିକ ହେଇଯାଇଥିଲା। ଦେଖୁଥିବେ ହେଲା କେତେ ବେଳକୁ ସୁନ୍ଦର। ବାସ୍ ଟିକେ କଲର୍ର କମ୍। ହେଇନଥିବ ଯେହେତୁ ଟିକେ ମୁଁ ଆମେ ଘରେ ୟାକୁ ୟୁଜ୍ ଷ୍ଟିମ୍ କରୁ, ଆମେ ଖାଇବା ତ ବନ୍ଦ କରୁଛି। ହାର୍ମଫୁଲ୍ କଲର୍ ମୁଁ ବେଶୀ ୟୁଜ୍ କରେନି। ବାସ୍ ଏମିତି ହିଁ ଅଳ୍ପ କଲର୍ ୟୁଜ୍ କରେ। ବଟ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ବାସ୍ ଫାଇନାଲ୍ ଲୁକ୍ ଆପଣ ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ହେଇଛି, ଚିକେନ୍ କେତେ ସୁନ୍ଦର ସିଝିଛି ଆଉ କଚୁମ୍ବର ବି ଆମର ଯେମିତି କଚୁମ୍ବର ବନା ହୁଏ। ଆଉ ମେନଲି ୟାର ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଲୁକ୍ରୁ ବି ଦେଖିପାରୁଥିବେ ଯେ କେତେ ସୁନ୍ଦର